ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା, ରାସ୍ତାରେ ବିଲେଇ ଦେଖିଲେ ଲୋକମାନେ କିଛି ସମୟ ଅଟକ ଯାଆନ୍ତି କାହିଁକି? ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନରେ ରହିଛି ଏହାର କ'ଣ ରହସ୍ୟ? ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଯଦି ରାସ୍ତାରେ ଯାଉଥିବା ସମୟରେ ବିଲେଇ ରାସ୍ତା ଅତିକ୍ରମ କରେ, ତେବେ ଗାଡ଼ି ଚାଳକ କିଛି ସେକେଣ୍ଡ ପାଇଁ ଅଟକି ଯାଆନ୍ତି ଓ ତାପରେ ପୁଣି ଯାତ୍ରା ଆରମ୍ଭ କରନ୍ତି। ଯେତେବେଳେ ବିଲେଇ ରାସ୍ତା ପାର ହୁଅନ୍ତି, ଯାତ୍ରୀମାନେ କିଛି ସମୟ ପାଇଁ ଠିଆ ହେବା ପରମ୍ପରା କାହିଁ କେତେ ଯୁଗରୁ ଚାଲି ଆସିଛି। ଆମେ ଭାବୁଛୁ ଏହି ନିୟମ କେବଳ ଅନ୍ଧବିଶ୍ୱାସ, କିନ୍ତୁ ତାହା ନୁହେଁ। ଏହା ପଛରେ ଏକ ବଡ଼ ବୈଜ୍ଞାନିକ କାରଣ ରହିଛି। ପୂର୍ବ କାଳରେ ଶଗଡ଼ ଗାଡ଼ି ପ୍ରଚଳିତ ଥିଲା ଓ ଯଦି ବିଲେଇ ଗାଡ଼ି ଆଗରେ ଚାଲିଯାଆନ୍ତି, ତେବେ ବଳଦମାନେ ଅଶାନ୍ତ ହୋଇଥାନ୍ତି। ବଳଦଙ୍କୁ ଶାନ୍ତ କରିବା ପାଇଁ ଚାଳକଙ୍କୁ କିଛି ସମୟ ଅଟକିବାକୁ ପଡ଼ିଥାଏ। ପରେ ରାସ୍ତାରେ କାର୍ ଗଡ଼ିବା ପରେ ସେହି ପରମ୍ପରା ଜାରି ରହିଥାଏ। ବିଲେଇ ଛୋଟ ପ୍ରାଣୀ ହୋଇଥିବାରୁ ତାକୁ ପ୍ରାଣୀମାନେ ଗୋଡ଼ାଇଥାନ୍ତି। ଫଳସ୍ୱରୂପ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦୌଡ଼ନ୍ତି। ତେଣୁ ରାସ୍ତାରେ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ସେବେଠାରୁ ରାସ୍ତା ପାର ହେବା ବେଳେ ବିଲେଇ ଦେଖିଲେ ଠିଆ ହେବା ଅଭ୍ୟାସ ରହିଛି। ବନ୍ଧୁଗଣ, କଳା ବିଲେଇମାନଙ୍କୁ ଅନେକ ଭଲ ନୁହେଁ ବୋଲି ବିବେଚନା କରନ୍ତି ଲୋକେ। ଶୁଭ କାର୍ଯ୍ୟରେ ଯାଉଥିଲେ କଳା ବିଲେଇକୁ ଦେଖିଲେ ଦିନଟି ଆହୁରି ଖରାପ ହେବ ବୋଲି ଲୋକ ବିଶ୍ୱାସ କରନ୍ତି। ଚାଲନ୍ତୁ ଜାଣିବା, କଳା ବିଲେଇ ଶୁଭ ନା ଅଶୁଭ ହୋଇଥାଏ? ଯଦି ଏକ କଳା ବିଲେଇ ବାମରୁ ଡାହାଣକୁ ରାସ୍ତା ଅତିକ୍ରମ କରେ, ତେବେ ଏହା ଶୁଭ ନୁହେଁ। ବୟସ୍କଙ୍କ ଠାରୁ ଆମେ ଶୁଣି ଆସୁଛୁ, ଗନ୍ତବ୍ୟ ପଥରେ ଯଦି ବିଲେଇ କୌଣସି ସ୍ଥାନ ରାସ୍ତା ଅତିକ୍ରମ କରି ପଳାୟନ କରେ, ତେବେ ଅଶୁଭ ବୋଲି ବିବେଚନା କରାଯାଇଛି। ଖାଲି ସେତିକି ନୁହେଁ, ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ସ୍ୱପ୍ନରେ ବିଲେଇଙ୍କୁ ଦେଖିବା ଏକ ଅଶୁଭ ସଂକେତ ଭାବରେ ବିବେଚନା କରାଯାଏ ଓ ଭବିଷ୍ୟତରେ ଏହା ଏକ ବଡ଼ କ୍ଷତି ସୂଚାଇଥାଏ। ହେଲେ ସ୍ୱପ୍ନରେ କଳା ବିଲେଇକୁ ଦେଖିବା ଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ବଢ଼ିଥାଏ। ତେବେ କଳା ବିଲେଇକୁ ନେଇ କେବଳ ଖରାପ ସଙ୍କଟ ବୋଲି ଧରାଯାଇପାରିବ? ହିନ୍ଦୁ ଶାସ୍ତ୍ରରେ ଏହି ଜୀବର ଦୃଶ୍ୟମାନଙ୍କୁ ଅନେକ ସଂକେତ ଭାବରେ ବି ଦର୍ଶାଯାଇଛି। ଏଇ ଯେମିତି ଯଦି ଆପଣ ସକାଳେ ଉଠିବା ପରେ ଅଚାନକ କଳା ବିଲେଇ ଦେଖନ୍ତି, ତେବେ ଘରକୁ ଅତିଥି ଆସିବା ସମ୍ଭାବନା ଦର୍ଶାଇଥାଏ। କିନ୍ତୁ ଏହା ମଧ୍ୟ ହୋଇପାରେ ଯେ ଆପଣ କୌଣସି ପୁରୁଣା ବନ୍ଧୁକୁ ଖୁବ୍ ଶୀଘ୍ର ଭେଟିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।